ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ବିବାହିତ ମହିଳାମାନେ ସ୍ନାନ ପରେ ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 2, ମହିଳାମାନେ ପାଞ୍ଚ ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ: ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ଏହାଦ୍ୱାରା ମାତା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 3, ଯେଉଁ ଘରେ ମହିଳାମାନେ ଗୋଡ଼ରେ କିମ୍ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଅର୍ଥାତ୍ ସେ ଘରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ନମ୍ବର 4, ଯଦି ଘରର ବାରଣ୍ଡାରେ ମହିଳାମାନେ ଭୋଜନ, ଶୃଙ୍ଗାର ଏବଂ ଗପସପ କରନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ନମ୍ବର 5, ଯେଉଁ ଘରେ ମହିଳାମାନେ ଝାଡ଼ୁରେ ଗୋଡ଼ ଲଗାନ୍ତି, ଘରର ସବୁ ଜିନିଷ ଅସଜଡ଼ା କରି ରଖନ୍ତି, ସେ ଘରୁ ମାତା ଲକ୍ଷ୍ମୀ ଦୂରେଇ ଯାଆନ୍ତି ଏବଂ ସେ ଘରେ ସବୁବେଳେ ଦରିଦ୍ରତା ଲାଗି ରହିଥାଏ। ନମ୍ବର 6, ଯେଉଁ ଘରେ ରାତିରେ ଝାଡ଼ୁ, ଅଇଁଠା ବାସନ, ଅଟା ଗୁଳା କରି ରଖନ୍ତି, ସେ ଘରେ ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ସୁଖ ଶାନ୍ତିର ଅଭାବ ରହେ। ନମ୍ବର 7, ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ, କାହିଁକି ନା ସେଦିନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରା ହୋଇଥାଏ। ନମ୍ବର 8, ପ୍ରତ୍ୟେକ ଦିନ ସକାଳର କଅଁଳିଆ ଖରାରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବୁଲାବୁଲି କରନ୍ତୁ। ଶରୀରରେ ଭିଟାମିନ୍ ଡିର ଅଭାବ ଦୂର ହୋଇଥାଏ। ନମ୍ବର 9, ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 10, କୁହାଯାଏ ବଜରଙ୍ଗବଲୀଙ୍କୁ ଲଡ଼ୁ ଅତି ପ୍ରିୟ ଅଟେ। ଏମିତିରେ ଯଦି ଲଡ଼ୁ ଭୋଗ ଲଗାନ୍ତି, ତେବେ ବଜରଙ୍ଗବଲୀ ଶୀଘ୍ର ପ୍ରସନ୍ନ ହେବେ। ଆପଣଙ୍କୁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ମିଳିପାରିବ। ନମ୍ବର 11, ଯଦି ଚାକିରିରେ କିଛି ବାଧା ଆସୁଛି କିମ୍ବା ପଦୋନ୍ନତି ହେଉନାହିଁ, ତେବେ ମଙ୍ଗଳବାର ଦିନ ବଜରଙ୍ଗବଲୀଙ୍କୁ ବେସନର ଲଡ଼ୁ ପୂଜା କରିବା ଦ୍ୱାରା ହନୁମାନଙ୍କ କୃପା ସବୁବେଳେ ରହିବ ଏବଂ ସମସ୍ତ ସଙ୍କଟ ଦୂର ହୋଇଯିବ। ନମ୍ବର 12, ଯଦି ପରିବାରର ସଦସ୍ୟ ବହୁତ ଦିନ ହେବ ଅସୁସ୍ଥ ଅଛନ୍ତି କିମ୍ବା ଶରୀର ଜନିତ ପୀଡ଼ାରେ ବହୁତ ଦିନ ହେବ ଗତି କରୁଛନ୍ତି, ତେବେ ମଙ୍ଗଳବାର ଦିନ ବଜରଙ୍ଗବଲୀଙ୍କୁ ମନ୍ଦିରକୁ ଯାଇ ନଡ଼ିଆ ଦାନ କରନ୍ତୁ। ଏହା ଫଳରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ନମ୍ବର 13, ବଜରଙ୍ଗବଲୀଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ। ମଙ୍ଗଳବାର ଦିନ ଲାଲ ଫୁଲ ଏବଂ ଲାଲ କପଡ଼ା ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ମଙ୍ଗଳ ଦୋଷରୁ ମୁକ୍ତି ମିଳିବ। ଏହି ଉପାୟ କରିବା ଦ୍ୱାରା ହନୁମାନ ବହୁତ ପ୍ରସନ୍ନ ହୋଇଥାନ୍ତି। ନମ୍ବର 14, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ରହିଛି, ସେମାନେ ମଙ୍ଗଳବାର ଦିନ ବିଧି ବିଧାନର ସହିତ ପୂଜା କରିବା ଉଚିତ। ଶାସ୍ତ୍ରର କହିବା ଅନୁସାରେ ମସୁର ଡାଲି ଦାନ କରିବା ଦ୍ୱାରା ଭଗବାନ ହନୁମାନଙ୍କ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 15, ତୁଳସୀ ପତ୍ର କିମ୍ବା ତୁଳସୀ ପତ୍ରର ମାଳା ମଙ୍ଗଳବାର ଦିନ ବଜରଙ୍ଗବଲୀଙ୍କୁ ଅର୍ପଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବା ସହିତ ଜୀବନରେ କେବେ ଧନର ଅଭାବ ହେବ ନାହିଁ, ଧନର ଅସୁବିଧା ଉପୁଜିବ ନାହିଁ। ନମ୍ବର 16, ଯିଏ ତୁମକୁ ସତରେ ଭଲ ପାଏ, ସିଏ ତୁମର ରାଗ, ରୁଷା, ମାନ, ଅଭିମାନ ସବୁକୁ ହସି ହସି ସହିଯିବ। କିନ୍ତୁ ଯିଏ ତୁମକୁ ଭଲ ପାଏ ନାହିଁ, ସେ ତୁମର ପଦଟିଏ ଟାଣ କଥାରେ ତୁମ ହାତ ଛାଡ଼ି ଚାଲିଯିବ। ନମ୍ବର 17, ଘରେ ଝାଡ଼ୁକୁ କେବେ ବି ଛିଡ଼ା କରି ରଖନ୍ତୁ ନାହିଁ ଏବଂ ଝାଡ଼ୁକୁ କେବେ ଗୋଡ଼ରେ ମାରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କୋପ କରନ୍ତି ଏବଂ ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 18, ବିଘ୍ନହର୍ତ୍ତା ଗଣେଶଙ୍କ ମୂର୍ତ୍ତି ଘରେ ନିଶ୍ଚୟ ରଖନ୍ତୁ, କାରଣ କୌଣସି ସଙ୍କଟ ଆସିବା ସମୟରେ ଗଣେଶଙ୍କୁ ଆରାଧନା କରିବା ଫଳରେ ସଙ୍କଟ ଟଳି ଯାଇଥାଏ। ନମ୍ବର 19, ଘର ବାହାରେ ଆମ୍ବ ପତ୍ରରେ କଳସ ବସାଇବା ଫଳରେ ଅନେକ ସଙ୍କଟ ଟଳି ଯାଇଥାଏ ଏବଂ ପୂଜା ସମୟରେ ମହୁ ବ୍ୟବହାର କରିବା ଉଚିତ। ଏହା କରିବା ଫଳରେ ବାସ୍ତୁ ଦୋଷ କଟିଯାଇଥାଏ। ନମ୍ବର 20, ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗା ଜଳକୁ ପବିତ୍ର ମନାଯାଇଥାଏ। ସକାଳେ ପୂଜା ସମୟରେ ଘରେ ଗଙ୍ଗା ଜଳ ଛିଞ୍ଚିଲେ ଘର ଶୁଦ୍ଧି ହୋଇଥାଏ ଏବଂ ସୁଖ ଶାନ୍ତି ବଢ଼ିଥାଏ। ନମ୍ବର 21, ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ସହ ବଜାଇବା ଫଳରେ ଘରେ ନକାରାତ୍ମକତା ପ୍ରଭାବ କଟିଯାଇଥାଏ ଏବଂ ଏହା ଫଳରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 22, ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଇଥାଏ। ତେବେ ଗୁଆ ଘିଅରେ ହୋମ କରିବା ଫଳରେ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଘରେ ସୁଖ ଶାନ୍ତି ବଢ଼ିଥାଏ। ନମ୍ବର 23, ଘରର ପୂର୍ବ ଓ ଦକ୍ଷିଣ ଦିଗରେ ବାଉଁଶ ଗଛ ରଖିଲେ ବିଶେଷ ଲାଭ ମିଳିଥାଏ। ଏପରି କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ବଢ଼ିବା ସହ ସମୃଦ୍ଧି ମଧ୍ୟ ହୋଇଥାଏ। ତେଣୁ ଏହାକୁ ଘରେ ନିଶ୍ଚିତ ଭାବେ ରଖନ୍ତୁ। ନମ୍ବର 24, ପିଲାଙ୍କ ପାଠପଢ଼ାରେ ଉନ୍ନତି ପାଇଁ ପଢ଼ାଘର ଟେବୁଲ ଉପରେ ବାଉଁଶ ଗଛକୁ ରଖନ୍ତୁ। ଦମ୍ପତିମାନେ ଖୁସିରେ ରହିବା ପାଇଁ ଶୋଇବା ଘରେ ଦୁଇଟି ବାଉଁଶ ଗଛ ରଖିବା ଦ୍ୱାରା ଶୁଭ ଫଳ ମିଳିଥାଏ। ନମ୍ବର 25, ଶିବଲିଙ୍ଗରେ ଯାଆଁଳା କଦଳୀ ଘଷିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ, ଆପଣଙ୍କ ଭାଗ୍ୟ ଚମକିବ। ନମ୍ବର 26, ମିଥୁନ ସଂକ୍ରାନ୍ତିରେ ଲକ୍ଷ୍ମୀ ଓ ନାରାୟଣଙ୍କ କୃପା ଲାଭ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଓ ଚନ୍ଦନରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଓ ସେଥିରେ କିଛିଟା ଅରୁଆ ଚାଉଳ ଲଗାନ୍ତୁ। ଦେଖିବେ, ସବୁ ଆଶା ପୂର୍ଣ୍ଣ ହୋଇଯିବ। ଭୋଜନ ପରେ ପାନ ଖାଇବା ଦ୍ୱାରା ଆମ ହଜମ ପ୍ରକ୍ରିୟା ଠିକ୍ ହୋଇଥାଏ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଭୋଜନ ପରେ ଗୋଟିଏ ପାନପତ୍ର ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ଛାତିରେ ଜ୍ୱଳନ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଆଜିର ଏ ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥାଏ, ଭିଡ଼ିଓରୁ କିଛି ଯଦି ଜାଣିବାକୁ ପାଇଥାନ୍ତେ, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, କାରଣ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆଗକୁ ମଧ୍ୟ ଏମିତି ଆମ ପ୍ରୟାସ ଜାରି ରହିଛି। ଏମିତି ମୋଟିଭେସନ୍ ଭିଡ଼ିଓ ମାନେ ଆସିବ, ଆପଣମାନେ ଦେଖିବେ ଆଉ ବହୁତ କିଛି ଜାଣିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ, ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.